ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମ୍ପୂର୍ଣ୍ଣ ଘରୋଇ ପ୍ରଣାଳୀରେ ପ୍ରସ୍ତୁତ କରିବାକୁ ଯାଉଛୁ ପନିର ମସଲା। ସେଥିପାଇଁ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହୋଇସାରିଲା ପରେ କାଟି ରଖିଥିବା ପିଆଜକୁ ସେଥିରେ ଦେବା। ଆମେ ଏଠି 300 ଗ୍ରାମ ପନିର ପାଇଁ ତିନୋଟି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛୁ। ତାପରେ କିଛି ଲୁଣ ସେଥିରେ ଦେବା। ପିଆଜଟି 50% ଭଜା ହେଲା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେହି ତେଲରେ କାଟି ରଖିଥିବା ପନିରକୁ ଦେଇଦେବା। ପନିରକୁ ଭାଜିବା ପୂର୍ବରୁ ଆମେ କିଛି ଲୁଣ ସେଥିରେ ଗୋଳେଇଥିଲୁ, ଯାହାଦ୍ୱାରା କି ପନିରର ସ୍ୱାଦ ଆଉ ଟିକେ ବଢ଼ିଯାଏ। ଏପଟେ ଆମେ କାଢ଼ି ରଖିଥିବା ଭଜା ପିଆଜକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ପନିର ମଧ୍ୟ ହାଲକା ବ୍ରାଉନ୍ ହେଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ପୁଣି ସେଇ ତେଲରେ କାଟି ରଖିଥିବା ଆଳୁକୁ କିଛି ସମୟ ପାଇଁ ଭାଜି ନେବା। ଆଳୁକୁ ବି ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟିବା, ଅଧିକ ବଡ଼ ନୁହଁ କି ଅଧିକ ଛୋଟ ନୁହଁ। ତ ଆଳୁ ମଧ୍ୟ ସେଇ ପନିର ଭଳି ହାଲକା ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଆସନ୍ତୁ, ଏବେ ଆରମ୍ଭ କରିବା ପ୍ରକୃତ ରୋଷେଇ କାମ। ସେଇ ତେଲରେ କିଛି ଗୋଟା ଜିରା ଦେଇଦେବା। ଗୋଟା ଜିରା ଭଲ ଭାବରେ ଫୁଟିଲା ପରେ ପେଷ୍ଟ କରି ରଖିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ସେତିକି ପର୍ଯ୍ୟନ୍ତ ଭାଜିବା, ଯେତେ ପର୍ଯ୍ୟନ୍ତ ଦେଖିବା ପିଆଜରୁ ତେଲ ଅଲଗା ହୋଇନି। ତ ମସଲା ପ୍ରସ୍ତୁତ କରିବା ସମୟରେ ଗୋଟିଏ କଥା ଧ୍ୟାନ ଦେବେ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏବେ ଆମର ପିଆଜରୁ ତେଲ ଅଲଗା ହୋଇଗଲା। ଏବେ ଆମେ କିଛି ବଟା ରସୁଣ ସେଥିରେ ଆଡ଼୍ କରିଦେବା। ବଟା ରସୁଣ କିଛି ଆଡ଼୍ କଲା ପରେ କିଛି ସମୟ ପରେ କିଛି ବଟା ଅଦା ମଧ୍ୟ ସେଥିରେ ଆଡ଼୍ କରିଦେବା। ତାପରେ ମସଲାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭଜା ହେଲା ପରେ ପେଷ୍ଟ କରି ରଖିଥିବା କିଛି ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ମସଲା ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ ଭାଜିବା। ଭଲ ଭାବରେ ଭଜା ହୋଇଗଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ମିଶାଇଲା ପରେ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ କିଛି ପାଣି ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗ୍ରେଭି ବନେଇବା। ଗ୍ରେଭିଟି ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଭାଜି ରଖିଥିବା ପନିର ଆଉ ଆଳୁ ଗୁଡ଼ିକୁ ଏଥିରେ ମିଶାଇ ଦେବା। ସେମିତି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଆଳୁ ଆଉ ପନିରକୁ ଗ୍ରେଭି ସହିତ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଆମେ ଆଡ଼୍ କରିଦେବା। ଏଠି ଆମେ କୌଣସି ପ୍ରକାର ଅଲଗା ଗୁଣ୍ଡ କିଛି ବ୍ୟବହାର କରିନୁ, ଯେମିତିକି କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସେମିତି କୌଣସି ପ୍ରକାର ପାଉଡ଼ର ବ୍ୟବହାର କରିନୁ। କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣର ବ୍ୟବହାର ଆମେ କରିଛୁ। ଆପଣମାନେ ଚାହିଁଲେ ଅଲଗା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ପାଣି ଦେଇସାରିଲା ପରେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଗ୍ରେଭି ରଖି ଫ୍ଲେମ୍ ବନ୍ଦ କରିନେବା। ଫ୍ଲେମ୍ ବନ୍ଦ କରିସାରିଲା ପରେ ତରକାରୀ ଉପରେ କିଛି ଗରମ ମସଲା ଆମେ ଆଡ଼୍ କରିଦେବା। ଗରମ ମସଲା ପକାଇବା ସଙ୍ଗେ ସଙ୍ଗେ ତାକୁ ଆମେ ଢାଙ୍କି ନେବା, ଯାହାଦ୍ୱାରା କି ତା'ର ବାସ୍ନା ଆଉ ବାହାରକୁ ନ ଯାଇ ତରକାରୀରେ ମିଶି ଯାଇଥାଏ। ଏବେ ପ୍ରସ୍ତୁତ ହୋଇଗଲା ଆମର ସମ୍ପୂର୍ଣ୍ଣ ଘରୋଇ ପ୍ରଣାଳୀରେ ପନିର ମସଲା। ତେଣୁ ଅନୁରୋଧ ଆପଣ ସମସ୍ତଙ୍କୁ, ସମସ୍ତେ ନିଶ୍ଚୟ ଗୋଟିଏ ଥର ଘରେ ପ୍ରସ୍ତୁତ କରି ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆମର ଅନୁରୋଧ। ଧନ୍ୟବାଦ।